Hi friends, welcome back to my channel। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହୋଲ୍ ଡେରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିବା। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ବୋଉ ବର୍ତ୍ତମାନ ଏଠି ପାନ ଖାଉଛି ଆଉ ତା ନାତି ସାଙ୍ଗେ ବସିକି କଥା ହେଉଛି। ପୁରା ମନ ଖୁସିରେ ବସିକି କଥା ହେଉଛି। ଆଉ ଦେନ୍ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଭେଣ୍ଡି ଆଉ ଟମାଟୋ ପକେଇକି ଗୋଟେ ତରକାରୀ ଭଳିଆ କରିବା। ମୋତେ ବହୁତ ଭଲ ଲାଗେ ସେଇ ଆଇଟମ୍ଟା। ପାଣି ଜମା ରହିବନି, ଜଷ୍ଟ ମାନେ ଖାଲି ସେମିତି ଭଜା ଫ୍ରାଏ ହେବ। ଆଉ କଞ୍ଚା ଲଙ୍କା, ଜିରାକୁ ଫାଷ୍ଟ ଟିକେ ଫ୍ରାଏ କରିକି, ଦେନ୍ ଆମର ଏଠି କାଟିକି ଥୁଆ ହେଇଛି ପିଆଜ, ଟମାଟୋ, ଏଗୁଡ଼ା ସବୁ ପକା ହେବ। ପକା ହେଇକି ଦେନ୍ ସେ ଟିକେ ଭଜା ହେବ। ଭଜା ହେଇସାରିଲା ପରେ, ଟିକେ ହେଇ ଆସିଲା ପରେ ତା ଦେହରେ ଆମେ କରିବା ଆଉ ଭେଣ୍ଡିକି ଭାଜିକି ଥୁଆ ହେଇଛି ଆମର ଏପଟେ, ପକା ହେବ। ଆଉ ଜଷ୍ଟ ଏଥିରେ ପାଣି ଫାଣି ଦେଇକି ଟିକେ ନାକୁ ଭଲକି ଭାଜିବା। ଭାଜି ସାରିଲା ପରେ ଦେନ୍ ଆମେ ପକାଇବା ଏଥିରେ ଭେଣ୍ଡି। ଆଉ ମସଲା ତ ହେଇ ଆସିଛି। ଭେଣ୍ଡି ପକେଇକି ଆଉ ଟିକେ ଟାଇମ୍ ତାକୁ ଟିକେ ଖରଡ଼ ଖାରଡ଼ ଖରଡ଼ ଖାରଡ଼ କରିବା। ଆଉ ଟିକେ ପାଣିରେ ବର୍ତ୍ତମାନ ଟମାଟୋ ଗୁଡ଼ା ଏତେ ଟାଣ ହେଇଯାଇଛି ଯେ ମାନେ ପାଚିଲା ଉପର ପାଚିଲା, ଭିତର କିନ୍ତୁ କଞ୍ଚା। ସିଝେଇଲେ ବି ସେ ସେମିତି ଖଣ୍ଡ ଖଣ୍ଡ ହେଇକି ରହୁଛି, ଭଲକି ସିଝୁନି। ପୁରା ଅରିଜିନାଲ୍ ଟେଷ୍ଟ ଜମା ବି ଆସୁନି। ତମର ହେଇଗଲାଣି। ଟିକେ ସ୍ଲାଇଟ୍ ଆ ଦେହରେ କ'ଣ କରିବା ନା ପାଣି ଦେବା। ପାଣି ଦେଇକି ତାକୁ ଆଉ ଟିକେ ସିଝେଇବା। ମାନେ ଟମାଟୋଟା ଭଲସେ ସିଝୁନି, ସେଥିପାଇଁ ତାକୁ ଟିକେ ପାଣି ଦେଇକିରି ସିଝା ହେବ। ଆଉ ତାପରେ ସବୁ ହେଇସାରିଲା ପରେ ଲାଷ୍ଟକୁ 2 ମିନିଟ୍ ପରେ ଧଣିଆ ପତ୍ର କୁଚ୍ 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 କି କାଟିକି ତା ଉପରେ ପକା ହେବ। ପକା ହେଇ ସାରିଲା ପରେ ତାକୁ 2-3 ମିନିଟ୍ ପାଇଁ ଏମିତି ପକା ହେଇକି ରଖାହେବ। ହେଇଗଲା ଆମର। ଆଉ ଏଇଟା ହେଉଛି ଆମ ଗାଁର ଅଗ୍ନି ପୂର୍ଣ୍ଣିମା ହେଉଛି। ତେଣୁ ସମସ୍ତେ କେମିତି ଧରିକି ଦୌଡ଼ୁଛନ୍ତି, ବାଉଁଶ ବାଉଁଶ ସବୁ ଧରିକି ଦୌଡ଼ୁଛନ୍ତି, ଅଗ୍ନି ଜଳା ହେଉଛନ୍ତି। ତ ଫ୍ରେଣ୍ଡସ୍, ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଜିର ଭିଡ଼ିଓଟି ଏତିକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ମୋ ଭିଡ଼ିଓ ସବୁଠୁ ଫାଷ୍ଟ ଦେଖିପାରିବେ। Thank you.